ନାରାୟଣ ମହାପାତ୍ର, ସମ୍ପାଦକ, ଜୟ ମା ଭବାନୀ ଚାରିଟେବଲ୍ ଟ୍ରଷ୍ଟ। ଜୟ ମା ଭବାନୀ ଚାରିଟେବଲ୍ ଟ୍ରଷ୍ଟ 2017 ମସିହାରେ ଆରମ୍ଭ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଯେ ଆମ ଧୀରେ ଧୀରେ ଯେଉଁମାନେ ଆମକୁ ଗଢ଼ିଥିଲେ, ଆମ ପାଇଁକି ବହୁତ ପରିଶ୍ରମ କରିଥିଲେ, ଗୁରୁଜନମାନେ, ଯେଉଁ ଗୁରୁଜନମାନେ ଆମକୁ ଛିଡ଼ା କରିବାରେ ଆଜି ସଂସାରରେ ମାନେ ମୁଖ୍ୟ, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁନେ, ଅବହେଳିତ ଅବସ୍ଥାରେ ରଖୁଛେ, ତାଙ୍କ ପାଇଁ ସମୟ ଦେଉନେ। ସେଇ ଯୋଗୁଁ ଆରମ୍ଭ ହୋଇଥିଲା ଏ ସଂସ୍ଥା ଯେ ଅବହେଳିତ ଗୁରୁଜନ ଓ ଅନାଥ ପିଲାମାନଙ୍କ ଖୁସି ରଖିବା ପାଇଁ, ସେମାନେ କେମିତି ସୁସ୍ଥ ରହିବେ, ସେମାନେ କେମିତି ସଫା ରହିବେ। ଏଇ ରଜ ସଂକ୍ରାନ୍ତି ପ୍ରୋଗ୍ରାମ, ବିଗତ ଦିନରେ ପିଠା ଫିଠା ବହୁତ ବନ୍ଦ ହେଇଗଲା, ବନ୍ଦ ହେଇଯାଇଥିଲା। ମାନେ ଯେଉଁ ଆଗରୁ ଥିଲା ପୁଚି ଖେଳ, ଯେଉଁ କହିଲେ ଆଜି ବି ରିକି ବିଜ୍ଞାନୀ କ'ଣ କହିଲେ ଯେ ପୁଚି ଖେଳିଲେ କେମିତି ଡେଲିଭରିଟା ହବ, କେତେ ପ୍ରେସର, ଦୋଳି ଖେଳିଲେ ଏଇ ଯେଉଁ ଜିନିଷଟା ଚାଲିବ, ଜଙ୍ଘଟା କେତେ ବାଟ ଚାଲିବ ଆଉ ସେଟା କେମିତି ହବ। କିନ୍ତୁ ଏବେ ଆଜିକାଲି କ'ଣ କରାଯାଉଛି, ସିଜରିଆନ, ମାନେ ଆଜି ଭଲ ଦିନ ଅଛି ବୋଲି ଦେଖିକିରି ସିଜରିଆନ, ସେତିକିବେଳେ ସିଜରିଆନ କ'ଣ ସେମିତି କ'ଣ ଆଗରୁ ତ କିଛି ସେମିତି ନଥିଲା। ତେଣୁ ସିଏ ମୁନି ଋଷିମାନେ ଆଗରୁ ସ୍ଥିର କରି ଯାଇଛନ୍ତି କ'ଣ କ'ଣ କଲେ କ'ଣ କ'ଣ ହବ। କେଉଁ ସଂସ୍କୃତି ଓଡ଼ିଶାର ଯେଉଁ ଉତ୍ସବ ଅଛି ତା ଦେହରେ ମଣିଷକୁ ନେଇକିରି, ସେମିତି ଜଗନ୍ନାଥଙ୍କର ବି ସକାଳୁ ଯେଉଁ ଧୂପ ଆରମ୍ଭ ହେଉଛି କି ସନ୍ଧ୍ୟା ଯାଏ, ସେଥିରେ ଆମ ଶରୀର ତତ୍ତ୍ୱ ଅଛି। ଗୋଟେ ଜିନିଷ ଆମେ ଅଳ୍ପ ଅଳ୍ପ ଖାଇବା, ବହୁତ ସମୟ ଖାଇବା, ବହୁତ ଥର ଖାଇବା। ଯେଉଁ ଗୋଟେ ଖାଇବା ପରେ ଜଗନ୍ନାଥଙ୍କର ଦେଖିବେ ସେକେଣ୍ଡ ଖାଇବାଟାରେ ଗୋଟେ ଆୟୁର୍ବେଦିକ ଔଷଧ ତା ଭିତରେ ଆଡ଼୍ ହେଇକି ଅଛି, ଯେଉଁଟାକି ତାଙ୍କର ହଜମ କରିବ। ତେଣୁ ଆମେ ଯେଉଁ ଶରୀର ତତ୍ତ୍ୱ ଇଏ କରିବା, ସେଥିପାଇଁ ଖୁସି କିଛି ସମୟ ରଜ ହେଉଛି ରଜ ଗୀତ, ଡ୍ୟାନ୍ସ, ଆଉ ଯେଉଁ ମାତା କି ଜାଗରଣ, ମାଆଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଆମେ ସବୁଆଡ଼େ, ମା ତ ପ୍ରତିଷ୍ଠିତ ଅଛନ୍ତି କିନ୍ତୁ ତାଙ୍କର ପ୍ରଚାର ପ୍ରସାର ପାଇଁ ଆମେ ସର୍ବଦା ଚେଷ୍ଟିତ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବି ପ୍ରଚାର ପ୍ରସାର ଚାଲିଛି। ଆମେ ଆଜି ଉତ୍କଳ ଶ୍ରୀ 2 ଜଣଙ୍କୁ ଦେଲୁ। ଶଙ୍କର୍ଷଣ ମଙ୍ଗରାଜ ଅନନ୍ୟ କଥାବାଚକ ଜଣେ, ଟେଲିଭିଜନ ନଥିଲା ବେଳେ ସେ ଅନୁଚିନ୍ତା ବୋଲି ଗୋଟେ କାର୍ଯ୍ୟକ୍ରମ ରେଡ଼ିଓରେ କହୁଥିଲେ। ଅନୁଚିନ୍ତା କାର୍ଯ୍ୟକ୍ରମ ଆରମ୍ଭ ବେଳକୁ ସମସ୍ତେ ସେଇ ରେଡ଼ିଓ ପାଖରେ ଯାଇ ବସନ୍ତି। ତେଣୁ 82 ବର୍ଷ ହେଇଥିଲା, ସେ ଏବେ ଏମ୍ସରେ ପଢ଼ିକି ଯାଇଥିଲେ, ଆମେ ପୁରୀରେ ଯାଇକି ତାଙ୍କୁ ସେଇଟା ପ୍ରଦାନ କରିଥିଲୁ। ଆଉ ଆମ ମା ଆଦିଶକ୍ତିର ଯେଉଁ ପ୍ରଚାର ପ୍ରସାରରେ ଆମକୁ ପ୍ରମୁଖ ଭାବେ ସାହାଯ୍ୟ କରୁଥିବାରୁ ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ବାଡ଼ଗ୍ରାହୀ, ତାଙ୍କୁ ମଧ୍ୟ ଆଜି ଉତ୍କଳ ଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଆଉ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଡାକ୍ତର ଆଉ କୃଷି ନେତା, ଅଭିନେତା, ସମାଜସେବୀ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା। ଧନ୍ୟବାଦ। ଆଜି ରଜ ସଂକ୍ରାନ୍ତି, ଜୁନ 15 ରଜ ସଂକ୍ରାନ୍ତି। ତା ଦେହରେ ଆମର ଜୟ ମା ଭବାନୀ ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ସବୁ ବର୍ଷ ଏଇ ଦିନଟି ଆମର ପ୍ରୋଗ୍ରାମ କରୁ। ସେଥିରେ ବହୁତ ପୁରସ୍କାର ବି ଦିଆଯାଏ, ଆୱାର୍ଡ଼ ଦିଆଯାଏ। ତା ଦେହରେ ଲେଡ଼ିସ୍ ଭବାନୀ ଚାରିଟେବଲ୍ ଟ୍ରଷ୍ଟର ମହିଳାମାନେ ବହୁତ ଭଲ ଭଲ ପ୍ରୋଗ୍ରାମ ସବୁ କରିଥିଲେ। ନାଚ ଗୀତ ଅକ୍ଷୟ ମହାନ୍ତି ଉପରେ, ରଜ ଗୀତ ଉପରେ ବହୁତ ଭଲ କରିଥିଲେ। ପିଲାମାନେ ବି ଓଡ଼ିଶୀ ଡ୍ୟାନ୍ସ କରିଥିଲେ। ପ୍ରତିବର୍ଷ ରଜ ସଂକ୍ରାନ୍ତି ପାଇଁ ଆମର ସ୍ପେଶାଲ ପ୍ରୋଗ୍ରାମ କରାଯାଏ। ଲେଡ଼ିସ୍ ଫୋରମ୍ ତରଫରୁ ନାଚ ଗୀତର ଆୟୋଜନ କରାଯାଇଥିଲା। ଖାଇବା ବି ହେଇଥିଲା, ପିଠା ହେଇଥିଲା, ରଜ ଦୋଳି ବି ହେଇଥିଲା, ରଜ ପାନ ବି ହେଇଥିଲା। ଆଉ ବହୁ ସଂଖ୍ୟାରେ ଲୋକମାନେ ଆସି ଯୋଗ ଦେଇଥିଲେ। ବହୁତ ଆନନ୍ଦିତ ହେଲେ, ବହୁତ ଖୁସି ହେଲେ। ଆମେ ଏନ୍ଜୟ ବି କଲୁ, ବହୁତ ଲୋକ ଏନ୍ଜୟ କରିଛନ୍ତି। ପ୍ରତିବର୍ଷ ଏଇଭଳିଆ ଆମେ କରିବା ପାଇଁ ମାଆଙ୍କର ଯଦି କୃପା ଥାଏ ତାହେଲେ ପ୍ରତିବର୍ଷ ଆମେ ଏଇଭଳିଆ କରିବୁ ରଜ ସଂକ୍ରାନ୍ତି।